ବାଲେଶ୍ୱର ଆଇଟି ଆସୋସିଏସନର ଦଶମ କ୍ରିକେଟ୍ ମିଟ୍ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଆଇଟି ଆସୋସିଏସନର ସଭାପତି ଅଶ୍ୱିନୀ ଦାସ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ଓ ପ୍ରାୟୋଜକମାନଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। କମ୍ପ୍ୟୁଟର ଜ୍ଞାନକୌଶଳ ସହ ଜଡ଼ିତ ସମସ୍ତ ବ୍ୟବସାୟୀ ଓ ସେମାନଙ୍କ କର୍ମଚାରୀମାନେ କାର୍ଯ୍ୟ ବ୍ୟସ୍ତତାରୁ ସମୟ କାଢ଼ି ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଓ ବନ୍ଧୁତା ବୃଦ୍ଧି କରିବାରେ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱରର ସମସ୍ତ କମ୍ପ୍ୟୁଟର ଡିଲର ଓ ସେଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନେଇ ଜେବ୍ରୋନିକ୍ସ, ଫ୍ରଣ୍ଟେକ୍, ମାଇକ୍ରୋଟେକ୍ ଓ ଲିନୋଭୋ ପ୍ରଭୃତି ଚାରିଗୋଟି ଟିମ୍ ଗଠିତ ହୋଇଥିଲା। ଦଶ ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଜେବ୍ରୋନିକ୍ସ ଓ ଫ୍ରଣ୍ଟେକ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଫ୍ରଣ୍ଟେକ୍ ଟିମ୍ ବିଜୟୀ ଘୋଷିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଆଇଟି ଆସୋସିଏସନ ଅଫ୍ ଓଡ଼ିଶାର ଉପସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ ଓ ସମ୍ପାଦକ ରାଜେଶ ମହାପାତ୍ର ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅତିଥିମାନେ ବିଜୟୀ ଦଳ ଓ ରନର୍ସ ଅଫ୍ ଦଳକୁ ଟ୍ରଫି, ମ୍ୟାନ୍ ଅଫ୍ ଦି ସିରିଜ୍, ମ୍ୟାନ୍ ଅଫ୍ ଦି ମ୍ୟାଚ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଓ ସମସ୍ତ ଖେଳାଳିଙ୍କୁ ମୋମେଣ୍ଟୋ ପ୍ରଦାନ କରିଥିଲେ। ଏହି ଅବସରରେ କ୍ୟାନନ୍, ଏଚ୍ପି, ଲିନୋଭୋ, ଏନ୍ପିଟେକ୍ ପ୍ରଭୃତି କମ୍ପ୍ୟୁଟର ସାମଗ୍ରୀ ନିର୍ମାତା କମ୍ପାନୀମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅଜୟ ପାତ୍ର, ବସନ୍ତ କର, ସଂଗ୍ରାମ ପଣ୍ଡା, ଦିନେଶ ଖଣ୍ଡେଲୱାଲ, ରାଜକିଶୋର ରଥ, ବିପ୍ଳବ ଦାସ, ଶକିଲ ଅହମ୍ମଦ, ଜୀବନ ଦତ୍ତ ପ୍ରମୁଖଙ୍କ ସମେତ ବାଲେଶ୍ୱର ଆଇଟି ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।